ଦିଲିଙ୍ଗା ଭାଇନା, ଭୁବନେଶ୍ୱର ମହାନଗର ନିଗମ କଟକଣା ଜାରି କରିଛି। ସଫା ଡ୍ରେସ୍ ପିନ୍ଧିବେ, ପାନ ଗୁଟକା ନ ଖାଇକି ଖାଦ୍ୟ ପରଷିବେ, ପାର୍କିଂର ପ୍ଲେସ୍ ନାହିଁ ଆପଣଙ୍କ ସାମ୍ନାରେ, ନାଳ ଉପରେ ଜଳଖିଆ ଦୋକାନ କରିଛନ୍ତି, କ'ଣ କରିବ? ଆଉ ଜାଗା ନାହିଁ, କ'ଣ କରିବ? ଜାଗା ନାହିଁ, ବିଏମ୍ସି ସୁବିଧା କରିବ, ଆମେ ସୁବିଧା କରିବୁ, ପାର୍କିଂ ଫାର୍କିଂ କରିବୁ, ଆମେ କରିବୁ ଆଉ କ'ଣ? ଆଉ ବିଏମ୍ସି ନିୟମ ମାନିବୁ ଆଉ। ଆମର ଦୁଇଟା ଡଷ୍ଟବିନ୍ ରହୁଛି ଆଗରେ, ଗୋଟେ ଡଷ୍ଟବିନ୍ ଅଛି, ଆଉ ଗୋଟେ ଶୁଖିଲା ଡଷ୍ଟବିନ୍, ଆଉ ଗୋଟେ ଓଦା ଡଷ୍ଟବିନ୍ ଅଛି ଆଗରେ ଥୁଆ ହେଇଛି। ଦେଖିପାରୁଥିବେ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଇଏ ହେଉଛନ୍ତି ଲିଙ୍ଗା ଭାଇନାଙ୍କ ଜଳଖିଆ ଦୋକାନ କଲେ ଫେମସ ଭୁବନେଶ୍ୱରରେ, ଯୋଉଟାକି ଗଙ୍ଗନଗର ଛକ, ଶହ ଶହ ଲୋକ ଆସିକି ଏଠି ଜଳଖିଆ ଖାଆନ୍ତି। ଲିଙ୍ଗା ଭାଇନା, ଭୁବନେଶ୍ୱର ମହାନଗର ନିଗମ କଟକଣା ଜାରି କରିଛି। ସଫା ଡ୍ରେସ୍ ପିନ୍ଧିବେ, ପାନ ଗୁଟକା ନ ଖାଇକି ଖାଦ୍ୟ ପରଷିବେ, ପାର୍କିଂର ପ୍ଲେସ୍ ନାହିଁ ଆପଣଙ୍କ ସାମ୍ନାରେ, ନାଳ ଉପରେ ଜଳଖିଆ ଦୋକାନ କରିଛନ୍ତି, କ'ଣ କରିବ? ଆଉ ଜାଗା ନାହିଁ, କ'ଣ କରିବ? ଜାଗା ନାହିଁ, ବିଏମ୍ସି ସୁବିଧା କରିବ, ଆମେ ସୁବିଧା କରିବୁ, ପାର୍କିଂ ଫାର୍କିଂ କରିବୁ, ଆମେ କରିବୁ ଆଉ କ'ଣ? ଆଉ ବିଏମ୍ସି ନିୟମ ମାନିବୁ ଆଉ। ଯାହା ପ୍ରତିକ୍ରିୟାରେ କହୁଛନ୍ତି ବ୍ୟବସାୟୀ ଯେ ସେମାନେ ବିଏମ୍ସିର କଟକଣାକୁ ମାନିବେ, ଇଏ ହେଉଛନ୍ତି ଆନ୍ନା ଜଳଖିଆ ଦୋକାନ। ଭାଇ କ'ଣ କହିବେ, ଭୁବନେଶ୍ୱର ମହାନଗର ନିଗମ ଯୋଉ କଟକଣା ଜାରି କରିଛନ୍ତି ସେଠି ମାନିବେ? ଡ୍ରେସ୍ ପିନ୍ଧିବେ, ଫେସ୍ ମାସ୍କ ପିନ୍ଧିବେ, ଗୁଟକା ପାନ ଖାଇବେ ନାହିଁ, ସଫା ସୁତୁରା ରହୁଛି, ସେଇଟା ଯୋଉ ଗାଇଡ୍ଲାଇନ୍ କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଏଇ ଯୋଉ ପଲିଥିନ୍ ଗାଇଡ୍ଲାଇନ୍ଟା କରିଛନ୍ତି ପଲିଥିନ୍ ପାଇଁ, ତା ବି କିଛି ବାହାର ନେଇକି ତାର ମାନେ କୋଉ ଟାଇପ୍ର ଜିନିଷକୁ ଲୋକଙ୍କୁ କଷ୍ଟମରକୁ ଦେବା, କେମିତି ଦେବା କ'ଣ, ସେଇ ଜିନିଷଟା ବାହାରିବ ପାଇଁ ତ ଏଇଟା ସୁବିଧା କରୁଛନ୍ତି। ଯାହା ହେଲେ ବି ଆମ ପାଇଁ ହାଇଜେନିକ୍ ଜିନିଷ ହବ, ସମସ୍ତେ ଭଲ ଜିନିଷ ବି ଖାଇବେ, ସମସ୍ତେ ମାନିବା ଦରକାର, ଏଇଟା ସେଟା ନ ହବା ଦରକାର, ସେଟା ଗୁଟକା ଫୁଟକା ନ ଖାଇବା ଦରକାର, ହାଇଜେନିକ୍ ସେମାନେ ମେଣ୍ଟେନ୍ କରିବା ଦରକାର, ହେଲେ ଆମ ପାଇଁ ଭଲ। ଆମେ ପଇସା ଦେଇକି ଖାଉଛୁ ମାନେ ଆମେ ଟିକେ ଭାବୁଛୁ ଯେ ଭଲ ଜିନିଷ ଖାଇବା ବୋଲି, ଆଉ ସେଭଳିଆ ଜିନିଷ ବି ସେମାନେ କରିବେ ତ ଆମ ପାଇଁ ହିଁ ଖରାପ ନା। ଯଦି ଗାଇଡ୍ଲାଇନ୍ ଦେଇଛନ୍ତି ହବା କଥା, ମାନିଲେ ହେଲା, ଖାଲି ରୁଲ୍ କରିଦେଲେ ତ ହବନି, ଏନ୍ଫୋର୍ସ ବି କରିବା ଦରକାର। ଯଦି ବିଏମ୍ସି ଏନ୍ଫୋର୍ସ କରିପାରିବ ୱେଲ୍ ଆଣ୍ଡ ଗୁଡ୍, ଆଉ ଇଣ୍ଡିଭିଜୁଆଲ୍ ଆମ ଭଳିଆ ଲୋକଙ୍କ ପାଖରେ ଏକ୍ସପେକ୍ଟ କରିବା ଏଇଟା ଭୁଲ। ଆମେ ଆସିଲୁ ଆଜ୍ଞା ଖାଇଦେଇ ପଳେଇଲୁ, ଆମେ ଏତେ ନିୟମ କାନୁନ ବି ଅଧା ଲୋକ ଜାଣିନଥିବେ। ଯଦି ମାନେ କରିଛନ୍ତି, ଏନ୍ଫୋର୍ସମେଣ୍ଟ ଇଜ୍ ନିଡେଡ୍, ନଟ୍ ଦାଟ୍ ଖାଲି ରୁଲ୍ କରିଦେଲେ ହବ, ହୋପ୍ଫୁଲି କରିବେ, କଲେ ଭଲ। ଆମେ ଆଜି ଗୋଟେ ଭୁବନେଶ୍ୱରର ଇଟ୍ସ ଏ ଭେରି ଫେମସ୍ ଫୁଡ୍ ଷ୍ଟଲ୍ ଆଇ କ୍ୟାନ୍ ସେ, ତ ଏହାର ଖାଇବା ବି ବହୁତ ଟେଷ୍ଟି ବୋଲି ଆମେ ଶୁଣିଲୁ। ସୋ ଆମେ ଅନ୍ ଦ ୱେ ଟୁ ଆମର ଗୋଟେ କାମକୁ ଯାଉଥିଲୁ, ସୋ ଆମେ ୱେଟ୍ ଆମେ ଅଟକିକି ଆଜିର ଫୁଡ୍ ଏଠି ଟେଷ୍ଟ କରିବା ପାଇଁ ଅଛୁ। ଆଣ୍ଡ ଯେମିତିକି ଆପଣଙ୍କ ଗାଇଡ୍ଲାଇନ୍ ଅଛି କି ଟିକେ ହାଇଜିନ୍ ରହିବା ଦରକାର, ଟିକେ କ୍ଲିନ୍ ରହିବା ଦରକାର, ଡେଫିନେଟ୍ଲି ଆମେ ଫୁଡ୍ ଆମ ସ୍ୱାସ୍ଥ୍ୟ ପାଇଁ କିନା ଯେମିତି କ୍ଷତିକାରକ ନ ହଉ ସେଟା ସମସ୍ତେ ଧ୍ୟାନ ଦେବା ଦରକାର। ସୋ ଡେଫିନେଟ୍ଲି ମୁଁ ଚାହିଁବି କି ସମସ୍ତେ କ୍ଲିନ୍ ରୁହନ୍ତୁ, ଆମେ କୋଭିଡ୍ ପରେ ଟିକେ ବେଶୀ କନସିୟସ୍ ହେଇଯାଇଛୁ ହାତ କ୍ଲିନ୍ କରିବା, ଏଭ୍ରି ମାନେ ସବୁ ଜାଗାରେ ଆମେ ଟିକେ କ୍ଲିନ୍ ଦେଖିବା ଦରକାର, ଦେନ୍ ହିଁ ଆମେ ଫୁଡ୍ ଇନଟେକ୍ କରିବା ଦରକାର। ସୋ ଡେଫିନେଟ୍ଲି ସେମାନେ ବି କ୍ଲିନ୍ ରହିବା ଦରକାର, ଯଦି ଆମେ ଖାଦ୍ୟ ନ କ୍ଲିନ୍ ଯିଏ ପରଷୁଛନ୍ତି ସେ ଯଦି କ୍ଲିନ୍ ନ ରହିବେ ତାହେଲେ ତ ସମସ୍ତଙ୍କ ପାଖକୁ ନ ଯୋଉ ଜର୍ମସ୍ ହେଲା ସେ ତ ବହୁତ ଇଜିଲି ଟ୍ରାନ୍ସଫର ହେଇଯିବ, ତ ସେଇଟା ନ ହଉ, ବସ୍ ସେତିକି ଧ୍ୟାନ ରଖିବା ଦରକାର। ନିଶ୍ଚୟ ନିଶ୍ଚୟ ସବୁ ସବୁ ଜାଗାରେ ଇଭିନ୍ ଆମେ ଘରେ ବି ସେତିକି କ୍ଲିନ୍ ରହିବା ଦରକାର, ଘର ଏରିଆକୁ ବି ସେତିକି କ୍ଲିନ୍ ରଖିବା ଦରକାର, ସୋ ଦ୍ୟାଟ୍ କି ଆମ ଖାଦ୍ୟ ଉପରେ ସେମିତି କୌଣସି ମାଛି ନ ବସନ୍ତୁ, ସେମିତି କୌଣସି ପ୍ରକାର ୟୁନୋ ଖରାପ ଜିନିଷ ଖରାପ ପ୍ରଭାବ ନ ପଡୁ ଯୋଉଟାକି ଆମ ଦେହ ପାଇଁ ଖରାପ ହବ, ତ ତାକୁ ବି ଆମେ ଧ୍ୟାନ ରଖିବା ଦରକାର। ଡେଫିନେଟ୍ଲି ଜିର ପରିସ୍ଥିତି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସୋ ମୁଁ ଏଯାଏଁ ଦେଖିନାହିଁ, ବଟ୍ ମୋତେ ଦେଖିବାକୁ ଦିଅନ୍ତୁ, ମୋତେ ଆଗେ ଫୁଡ୍ ଟେଷ୍ଟ କଲା ପରେ ହଁ ସଫାସଫି ଧୀରେ ଧୀରେ ହବ, ସବୁ ଜିନିଷ ନା ଆମେ ଏକାଥରକେ ରାତାରାତି ଆମେ ସବୁ ଜିନିଷ କ୍ଲିନ୍ କରିପାରିବାନି, ସବୁ ଜିନିଷ ଚେଞ୍ଜ କରିପାରିବାନି, ଆମକୁ ଟାଇମ୍ ଲାଗିବ, ଧୀରେ ଧୀରେ ସବୁ ଜାଗା କ୍ଲିନ୍ ହବ, ଧୀରେ ଧୀରେ ସମସ୍ତେ ତା ପ୍ରତି ସତର୍କ ହେବେ ବୋଲି ମୁଁ ଭାବୁଛି। ଗୋଟେ ବହୁତ ଭଲ ଜିନିଷ, କାରଣ ଆଜିକାଲି ସ୍ପେଶିଆଲି ଆଗରୁ ଆମେ ଏତେ କେୟାରଫୁଲ୍ ହଉନଥିଲୁ, କିନ୍ତୁ କରୋନା ଭାଇରସ୍ ପରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ ଯେ ଜର୍ମସ୍ ଆଉ ଭାଇରସ୍ରୁ କେତେ ସାଂଘାତିକ ବା କେତେ ମାରାତ୍ମକ ରୋଗ ହେଇପାରେ, ଆପଣ ଜୀବନ ନେଇପାରେ, ତେଣୁ ଏଇ ଏସବୁ ଭିତରେ ହାଇଜିନ୍ଟା ସବୁଠୁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଆଯାଇଛି, ସଫା ସୁତୁରା ନିହାତି ରହିବା ଦରକାର। ଏମିତି ନାହିଁ ଯେ ଆମେ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ୍କୁ ଯାଉଛୁ ସେଠି ଖାଲି ସଫା ସୁତୁରା ମିଳିବ, ଗୋଟେ ଛୋଟ ଜାଗାରେ ଖାଇଲେ ସମସ୍ତଙ୍କୁ, କାରଣ ଫୁଡ୍ ଲାଇସେନ୍ସ ଯେଉଁ ମିଳେ, ଫୁଡ୍ ଷ୍ଟାଣ୍ଡାର୍ଡ ସମସ୍ତଙ୍କର ସମାନ, ସମସ୍ତଙ୍କୁ ଏକା ମେଣ୍ଟେନ୍ କରିବାକୁ କୁହାଯାଇଛି, ତେଣୁ ଏଇ ଛୋଟ ହୋଟେଲ୍ ହେଲେ ବି ଆମେ ଦେଖିବା ଯେମିତି ହାଇଜିନ୍ ମେଣ୍ଟେନ୍ କରାହେଇଛି, ସଫା ସୁତୁରା ଜିନିଷ ଅଛି, ଯେଉଁ ଲୋକଟି ଆମକୁ ସର୍ଭ କରୁଛି ସେ ପ୍ରପର୍ ଡ୍ରେସ୍ ପିନ୍ଧିଛି, ହାତ ତାର ସଫା ବା ଗ୍ଲୋଭ୍ସ ସଫା, ଏଇ ସାମାନ୍ୟ ଛୋଟ ଛୋଟ ଜିନିଷ ଜଗିଲେ ମୁଁ ଭାବୁଛି
ଆମେ ବହୁତ ଗୁଡ଼ା ଭାଇରସ ବା ବହୁତ ଗୁଡ଼ା ରୋଗକୁ ଆଭଏଡ୍ କରିଦେଇପାରିବା ନିହାତି ହେବା ଦରକାର। ଏଇଟା ନିହାତି ହେଲେ ବହୁତ ଇମ୍ପ୍ରୁଭ ଇଭିନ୍ ଆମେ ତ ବଡ଼ ବଡ଼ ସିଟିକୁ ଯାଉ ବାଙ୍ଗାଲୋର ବମ୍ବେ ସେଠି ଆପଣ ରାସ୍ତା କଡ଼ରେ ପାଓବଡ଼ା ଖାଇଲେ ବି ଆପଣ ଦେଖିବେ କେତେ ସୁନ୍ଦର ପ୍ଲେଟ୍ରେ ଆପଣ ସଫା ଜରି ପଡ଼ିଥିବ ହାତ ସେମାନେ ଗ୍ଲୋଭ୍ସ ପିନ୍ଧିଥିବେ ବହୁତ ମେଣ୍ଟେନ୍ କରନ୍ତି। ତ ସେଇ ଜିନିଷଟା ଆମର ଏଠି ଭୁବନେଶ୍ୱର ବି ହେବା ଦରକାର। ବିଏମ୍ସିର ବହୁତ ଭଲ ପଦକ୍ଷେପ ଏଇଟା ଲାଗୁ ହେଲେ ବହୁତ ବଢ଼ିଆ ହୁଅନ୍ତା।